ଯାହାକି ସେ ସାଙ୍ଗ ତ ଆଉ ସେ ତାର ସବୁ କିଛି ତାକୁ ସାହାଯ୍ୟ କରେ। ଯାହାକି ଏଇ 2-4 ଦିନ ହେବ ଏପ୍ରିଲ 1 ବେଳକୁ ସେ ତାକୁ କହିଲା ମୋତେ 10 ଲକ୍ଷ ଟଙ୍କା ଦେ, ଆଉ ଯଦି ନଦେବୁ ମୁଁ ଆଜି ତୋ ଭାଇ ଭଉଣୀ ତୋ ନାଁରେ ସଙ୍ଗୀନ ଅଭିଯୋଗ ଆଣିବି, ଆଉ ଯାହାକି ତାଙ୍କୁ ଥାନାରେ ସବୁ ଆରେଷ୍ଟ କରିବି ନା। ମୋ ନାଁ ମୀନାକ୍ଷୀ ମହାପାତ୍ର। ଏଇଠି ଗୋଟେ କେସ୍, ମିଥ୍ୟା କେସ୍, ଯାହାକି ଏଠି ସାମ୍ବାଦିକ ଲିପିକା ରାଉତ, ସେ ମୋର ପୋଲିସ ଏସ୍ଆଇ ମୋର ଭଉଣୀ ଗୋଟେ, ସେ ଚୂଡ଼ାମଣି ଥାନାରେ କାମ କରନ୍ତି। ଆଉ ତାକୁ ସବୁବେଳେ ଥାନାକୁ ଯାଇ ତାକୁ ଫ୍ରେଣ୍ଡସିପ୍ର ପ୍ରଲୋଭନ ଦେଖାଇ ଫ୍ରେଣ୍ଡସିପ୍ କରି ତା ରୁମ୍ରେ ରହି ତାକୁ ସବୁବେଳେ ପାଇଁ ଏମିତି ସାଙ୍ଗ ହେଇକି ରହନ୍ତି। ରହିଲା ଫଳରେ ଏମିତି ସମ୍ପର୍କ ତାଙ୍କର ମାନେ ଫ୍ରେଣ୍ଡସିପ୍ ବଢ଼ି ଯାଇଥିଲା, ଯାହାକି ଲିପିକା ତାର ସବୁ ତାର ଏମିତିକି ତା ଘରେ ରହିବା ଖାଇବା, ତାଠୁ ପଇସା ନେବା, ତାଠୁ ସବୁ ପ୍ରକାର ସାହାଯ୍ୟ ନିଏ। ଯାହାକି ସେ ସାଙ୍ଗ ତ ଆଉ ସେ ତାର ସବୁ କିଛି ତାକୁ ସାହାଯ୍ୟ କରେ। ଯାହାକି ଏଇ 2-4 ଦିନ ହେବ ଏପ୍ରିଲ 1 ବେଳକୁ ସେ ତାକୁ କହିଲା ମୋତେ 10 ଲକ୍ଷ ଟଙ୍କା ଦେ, ଆଉ ଯଦି ନଦେବୁ ମୁଁ ଆଜି ତୋ ଭାଇ ଭଉଣୀ ତୋ ନାଁରେ ସଙ୍ଗୀନ ଅଭିଯୋଗ ଆଣିବି, ଆଉ ଯାହାକି ତାଙ୍କୁ ଥାନାରେ ସବୁ ଆରେଷ୍ଟ କରିବି ନା। ମୋ ଭାଇ ଭଉଣୀ କ'ଣ କଲେ କହିଲେ କାହିଁକି ତୋ ଭାଇ ଭଉଣୀକି ତ ସବୁ କଥା କାହିଁକି ସେଦିନଠୁ କହିଲୁନୁ, ଆମକୁ ବାହାଘର ଆମର କରିଦେଇଥାନ୍ତେ, ତୋ ଭାଇ ଭଉଣୀ କାହିଁକି କହିଲୁନୁ, ଏମିତି କଥା ସେ ତାର ସବୁ ପ୍ରକାର କଥା ତାକୁ ଚିଡ଼େଇଲା। ସେଠୁ ସେ କହିଲା ମୁଁ କେମିତି ବାହା ହେବି, ମୁଁ ତ ବାହା ହେଇପାରିବିନି ତୋତେ, ନା ନ ବାହା ହେବୁ ଆଜି 10 ଲକ୍ଷ ଟଙ୍କା ଦେ, ନହେଲେ ମୁଁ ତୋତେ ଆରେଷ୍ଟ କରିବି, ରେପ୍ କେସ୍ କରେଇବି ତୋ ନାଁରେ। ଏଇଆ କହିକି ତାକୁ 10 ଲକ୍ଷ ଟଙ୍କା ମାଗିଲା। ସେଠୁ କହିଲା ତୁ ତୋର ଯାହା କରୁଛୁ କର, ମୋ ପାଖରେ ପଇସା ନାହିଁ। ଆଉ ସିଏ ଆସି ମିଥ୍ୟା ଅଭିଯୋଗ କରି ତାର ଏଠି ରେପ୍ କେସ୍ ଦେଇଦେଇଛି। ରେପ୍ କେସ୍ ଦେଇଦେଇଛି। ଏଠି ସାର୍ ମାନେ କ'ଣ, ସାର୍ ମାନେ ତାକୁ କିଛି ନ ବୁଝି ତାକୁ ଥାନାରେ ସେ କାର୍ଯ୍ୟ କଲାବେଳେ ତାକୁ ଉଠେଇକି ଆଣିବା, ଏଇଟା କେଉଁ ପ୍ରକାର ଶାସନ ମୁଁ ତ ଜାଣିନି, କିନ୍ତୁ ତାକୁ ସେ କାର୍ଯ୍ୟରେ ଥିଲା। କିନ୍ତୁ ତାକୁ ଏ ଯେଉଁ ସାର୍ ମାନେ ସବୁ ଉଠେଇ ଆଣିଲେ, ଆଇଆଇସି ହେରିକା ସବୁ ଯାଇକି ଉଠେଇ ଆଣିଲେ, ଏଇଟା କେତେ ଦୂର ସତ୍ୟାସତ୍ୟ ମୁଁ ତ ଜାଣିନି। କିନ୍ତୁ ମୁଁ ସେ ଆଇଆଇସି ଆଉ ଏସ୍ଡିପିଓ ଆଉ ଏସ୍ଆଇ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆରେ ସିଏ କ'ଣ ମୁଁ ଜାଣିଛି, ଆଉ ମୁଁ ତାକୁ ବଢ଼େଇଛି, ସିଏ କ'ଣ ମୁଁ ଜାଣିଛି। ତାକୁ ଏତେ ରିକ୍ୱେଷ୍ଟ କଲା ଫଳରେ ସେ ଏସ୍ଆଇ ଏସ୍ଡିପିଓ ମୋତେ ଅଶ୍ଳୀଳ ଭାଷା ମୋତେ କହିଲେ ଗେଟ୍ ଆଉଟ୍, ତୁ ଏଠି କାହିଁକି ବସିଛୁ, ମୋତେ ଅଶ୍ଳୀଳ ଭାଷା କହିକି ମୋତେ ଘରୁ ବାହାର ମାନେ ଥାନାରୁ ବାହାର କରିଦେଉଛନ୍ତି। କ'ଣ ଥାନା ତାଙ୍କର ନା କ'ଣ? ଆମେ ଅଭିଯୋଗ ଆଣିବୁ, ଆମେ ଆମର ସଠିକ୍ କଥା କହିବୁ, ସିଏ ଆମକୁ ବାହାର କରିବାକୁ କିଏ? ସିଏ ଯଦି ବାହାର କଲେ ତାର ସତ୍ୟାସତ୍ୟ ତ ଆମେ ଅପେକ୍ଷା କଲୁ, କ'ଣ ରିପୋର୍ଟ ଆସୁଛି ସତ୍ୟାସତ୍ୟ, ମେଡ଼ିକାଲ ରିପୋର୍ଟ ତ ସତ୍ୟାସତ୍ୟ ସବୁ ଆସିଲା ଆମ କଥା ଅନୁଯାୟୀ, କିନ୍ତୁ ମେଡ଼ିକାଲ ରିପୋର୍ଟ ଯାହା ଆମ କଥା ବି ସେଇଆ, କିନ୍ତୁ ସତ୍ୟାସତ୍ୟ ରେଜଲ୍ଟ ଆସି ସାରିଲା ପରେ ସେମାନେ ପୁଣି କେମିତି ତାକୁ ଆରେଷ୍ଟ କଲେ? ଯଦି ଆରେଷ୍ଟ କଲେ ସେ ଝିଅକୁ କେମିତି ଆରେଷ୍ଟ ନ କଲେ? ଆରେ ସମସ୍ତେ ତ ସମାନ, ଏଠି ଝିଅ ଆଉ ଏସ୍ଆଇ ସମସ୍ତେ ତ ସମାନ, ଆପଣ ପ୍ରମାଣ ପାଇଲେ ସମସ୍ତେ ସମାନ। କିନ୍ତୁ ତାଙ୍କୁ ଜଣେ ପୋଲିସ ଅଧିକାରୀଙ୍କୁ ଆରେଷ୍ଟ କରିବା, ଆଉ ଗୋଟେ ଯେଉଁ ସାମ୍ବାଦିକକୁ ବାହାର କରିକି ବୁଲେଇବା, ଏଇଟା କେତେ ଦୂର ନିୟମ ମୁଁ ତ ଜାଣିନି। ସେଥିପାଇଁ ସିଏ ଝିଅ ଖୁଲାମଖୁଲା ଆଜି ବୁଲିକି ଆମ ଭାଇ ତାକୁ ବଢ଼େଇଛି, ସିଏ କ'ଣ ମୁଁ ଜାଣିଛି। ତାକୁ ଏତେ ରିକ୍ୱେଷ୍ଟ କଲା ଫଳରେ ସେ ଏସ୍ଆଇ ଏସ୍ଡିପିଓ ମୋତେ ଅଶ୍ଳୀଳ ଭାଷା ମୋତେ କହିଲେ ଗେଟ୍ ଆଉଟ୍, ତୁ ଏଠି କାହିଁକି ବସିଛୁ, ମୋତେ ଅଶ୍ଳୀଳ ଭାଷା କହିକି ମୋତେ ଘରୁ ବାହାର ମାନେ ଥାନାରୁ ବାହାର କରିଦେଉଛନ୍ତି। କ'ଣ ଥାନା ତାଙ୍କର ନା କ'ଣ? ଆମେ ଅଭିଯୋଗ ଆଣିବୁ, ଆମେ ଆମର ସଠିକ୍ କଥା କହିବୁ, ସିଏ ଆମକୁ ବାହାର କରିବାକୁ କିଏ? ସିଏ ଯଦି ବାହାର କଲେ ତାର ସତ୍ୟାସତ୍ୟ ତ ଆମେ ଅପେକ୍ଷା କଲୁ, କ'ଣ ରିପୋର୍ଟ ଆସୁଛି ସତ୍ୟାସତ୍ୟ, ମେଡ଼ିକାଲ ରିପୋର୍ଟ ତ ସତ୍ୟାସତ୍ୟ ସବୁ ଆସିଲା ଆମ କଥା ଅନୁଯାୟୀ, କିନ୍ତୁ ମେଡ଼ିକାଲ ରିପୋର୍ଟ ଯାହା ଆମ କଥା ବି ସେଇଆ, କିନ୍ତୁ ସତ୍ୟାସତ୍ୟ ରେଜଲ୍ଟ ଆସି ସାରିଲା ପରେ ସେମାନେ ପୁଣି କେମିତି ତାକୁ ଆରେଷ୍ଟ କଲେ? ଯଦି ଆରେଷ୍ଟ କଲେ ସେ ଝିଅକୁ କେମିତି ଆରେଷ୍ଟ ନ କଲେ? ଆରେ ସମସ୍ତେ ତ ସମାନ, ଏଠି ଝିଅ ଆଉ ଏସ୍ଆଇ ସମସ୍ତେ ତ ସମାନ, ଆପଣ ପ୍ରମାଣ ପାଇଲେ ସମସ୍ତେ ସମାନ। କିନ୍ତୁ ତାଙ୍କୁ ଜଣେ ପୋଲିସ ଅଧିକାରୀଙ୍କୁ ଆରେଷ୍ଟ କରିବା, ଆଉ ଗୋଟେ ଯେଉଁ ସାମ୍ବାଦିକକୁ ବାହାର କରିକି ବୁଲେଇବା, ଏଇଟା କେତେ ଦୂର ନିୟମ ମୁଁ ତ ଜାଣିନି। ସେଥିପାଇଁ ସିଏ ଝିଅ ଖୁଲାମଖୁଲା ଆଜି ବୁଲିକି ଆମ ଭାଇ ଭଉଣୀ ସମସ୍ତଙ୍କୁ ମର୍ଡ଼ର କରିବାକୁ ଧମକ ଦେଉଛି, କହୁଛି ଭଦ୍ରକର ପଠାଣ ଟୋକା ଲଗେଇକି ତ ମୁଁ ମର୍ଡ଼ର କରିବି। ଆଉ ମୋତେ ବି ଏବେ ରିସେଣ୍ଟ ମୋତେ ମୁଁ ମୋ ଗାଁକୁ ଯିବାକୁ ବସିଛି ଯାଜପୁର, ସେଠୁ ସିଏ ମୋତେ ଭଦ୍ରକରେ ମୋତେ ଟ୍ୟାଗ୍ କରି ଧରି ମୋର ସବୁ ଡକୁମେଣ୍ଟ, ମୋ ପୋଲିସର ମୋ ଏସ୍ଆଇ ପୋଲିସର ତାର ସବୁ ଡକୁମେଣ୍ଟ, ତାର ଆପଏଣ୍ଟମେଣ୍ଟ ଲେଟର ସହିତ ଆଉ 20,000 ଟଙ୍କା ସବୁ କିଛି ସେ ନେଇକି ପଳେଇଛି। ଚାହୁଁଛି କ'ଣ ଇମିଡ଼ିଏଟ୍ ଆକୁ ଯେମିତି ଆରେଷ୍ଟ କରାଗଲା, ତାକୁ କ'ଣ ପାଇଁ ଆରେଷ୍ଟ କରାଯାଇନି ଏପର୍ଯ୍ୟନ୍ତ? ସିଏ କ'ଣ ପାଇଁ ସାଧାରଣ ମାନେ ବିଚ୍ ରାସ୍ତାରେ ବୁଲିକି ଆମକୁ ଧମକ ଚମକ ଦେଉଛି?
आमे एठी केमिति रहिबु सी भी एठी पुलिस रे कार्यरत अच्छी सी केमिति भी एठी जॉइन करिवो केमिति भी काम करिवो ता ऊपर विपद अच्छी से सब मुहूर्त रे भी इमोशनल हेकी कांदुची माने तार हार्टबीट सब बढ़ी जाउची तार ऑक्सीजन लेवल कमी जाउची से दुनिया टेंशन रे रहउची गोटे पुलिस ऑफिसर को एई भली कि भलिया आपणकर आईन मु तो जानेनी किंतु से झियो को जेते शीघ्र बाहर करंतु ताकू थाना रे जेते शीघ्र फॉरवर्ड करंतु आमे एतिकी चाहूछु से झील को नहेले कहीं तो आपण रिपोर्ट अनुजाई जन को जब अरेस्ट आउ जन कौन पाई खुलाम खुला बुलाऊँ जिते शीघ्र जिमिति हेले अरेस्ट करातु आउ तार सबू विषय तदंत करंतु सठिक रिपोर्ट आमको दिंतु।